ଦେଖନ୍ତୁ ମୁଁ ସେ ଉପରେ ମୋର କେନ୍ଦ୍ରମନ୍ତ୍ରୀ ଯେଉଁଟା କହିଛନ୍ତି ତାକୁ ଆପଣ ଯଦି ମୋ ମତ ତା ଉପରେ ପଚାରିବେ, ମୋର ମତ କିଛି ମୋର ଅଭିଯୁକ୍ତ କରିବାର ନାହିଁ, ଯେହେତୁ ସେଇଟା ସେ ଆପଣ ନିଜେ କହୁଛନ୍ତି କି ସେଇଟା ତାଙ୍କର ପର୍ସନାଲ ଭିୟୁଟା ସେ ଦେଇଛନ୍ତି। ଇଟ୍ ଇଜ୍ ଫର୍ ଦି ଗଭର୍ଣ୍ଣମେଣ୍ଟ ଟୁ ଟେକ୍ ଅ କଲ୍। ତା ଉପରେ ଗୋଟେ ବ୍ରଡର୍ ଚର୍ଚ୍ଚାର ଆବଶ୍ୟକତା ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।